ସମସ୍ତେ ଗୋଟେ କେଜି ଖଣ୍ଡେ ଲାଗିବ ଦେଶୀ ଅଛି। ଆମର ବେଶୀ ଅବଶ୍ୟ ଲୋକ ନାହାନ୍ତି ଯେ ଆମର ଛତୁ ଏତିକି ହେଇଯିବ କେଜି ଏତିକି। ଦିହା ଦିନ ଦୁଇଟା ପକେଇନି ଗୋଟେ କରୁଛନ୍ତି ଆଉ ଗୋଟେ ଅଧା କରୁଛନ୍ତି। এটা কোড়া হব এটা হবে এটা টেস্ট হবে এটা অল্প হবে এটা এটা টেস্ট হবে। এটা গোটে প্যাকেট 5 জন খাইবে এটা কেତେ ଟଙ୍କା? ଇଏ ଅଧିକଲେ 100 150 ନେଖା ହେବ ତମ ପାଇଁ। এটা 300 টাকা কেজি সেটা କେତେ? ଇଏ ହେଉଛି 200 ଟଙ୍କା ନେଖା କିଲୋ। ରେଟ୍ ବଢ଼େଇଦେଲ କାହିଁକିନା ଏଦିନ ମୁଁ ନେଇଥିଲି ଏଇଟା କହିଲେ ହେଉଛି ଏଇଟା 90 ଟଙ୍କା ପ୍ୟାକେଟ୍ 180 ଟଙ୍କା ନେଖା ଆଉ ଏଇଟା କେତେ ଟଙ୍କା? ଏଇଟା 110 ଟଙ୍କା ଯେତେ ଥଣ୍ଡା ପଡ଼ିବ 110 ଟଙ୍କା 100 ଟଙ୍କା 110 ଟଙ୍କା କହିଥିଲେ ମୋତେ ଏଇଟା 40 ଟଙ୍କା। ଆମେ ତ ସେଟା କୋଉଠି ଯାଇନୁ ଏକାଥରେ 2 କେଜି 3 କେଜି କିଣା ପଡ଼ୁଥିବ କହନ୍ତି ମୁଁ 300 ବିକୁଛି କେତେ 2 କେଜି 3 କେଜି ଉଠେଇଛୁ ଆମେ। କେତେ ନା କିଣା ପଡ଼ୁଥିବ କହନ୍ତି ତୁ କହୁଛୁ ଗୋଟେ ଆଞ୍ଜାତ ଲଗା ମୁଁ ତାଙ୍କର ହ୍ୱାଟ୍ସଆପ୍ରେ କରେ ରଖୁଛୁ ଗୋଟେ 30 ଟଙ୍କା ରଖୁଛୁ 20 10 ଟଙ୍କାରେ ବେପାର ଗତକାଲିର ହିସାବରେ କହୁଛି ଆଜିକାଲି ତ ପହଞ୍ଚି ନାହିଁ। ଭଲ କେତେ ନେଇ ସେଇଟା ନବା କିନ୍ତୁ ଡେଲି 40 କିଲୋ ମାଲ ଆଣୁ 30 କିଲୋ 40 କିଲୋ ମାଲ ଆଣୁ ଗତକାଲି 5 ତାରିଖ 31 କିଲୋ ବଟମ ଭଦ୍ରକ ବାଲା ପକେଇଛନ୍ତି କେତେ ନେବା ପକାଉ କେତେ ନେବା ପକେଇଛନ୍ତି 270 ହିସାବରେ 8370 ଟଙ୍କା ଲଗେଇଛନ୍ତି। ତାପରେ ଭଡ଼ା ଦେଇକି ଆଣିବ ଟଲି ଭଡ଼ା ନେବ କୁକୁଡ଼ା ନେବୁନି ସେଇଟା ନବା ଆଉ ସେଇଟା ନବା ଟିକେ ଲଗାଅ ଠିକଠାକ ଟିକେ। ଏଇଟା କି ଭିଡ଼ିଓ କରିଦେଲେ କିନ୍ତୁ ଫଟୋଟା ଆଉ ଟିକେ ଭଲସେ ବୁଝେଇ ଦେଇଥାନ୍ତି ନା ଫଟୋ ଗୋଟେ ଉଠା ଛତୁ ବାଲା ଆଉ ସତୁ ହେଲା ଆତ୍ମା ମୁଁ ନେଇଯାଏ ବ୍ଲଗ୍ଟା 320 ବିକ୍ରି ହେଉଛି 300 ଲେଖା ଦେବ ଆଉ ଆପଣ ଏ ଛତୁ କିଲୋ 300 ଟଙ୍କା ନା ଛୋଟ ଛୁଆଟା ଏପଟେ ବିକ୍ରି ହେଉଛି ବୁଝିବା তুমি ଜାଣିପାରିବ ଦିଅ ଦିଅ କିଲେ ନେବେ ନା ଅଧିକ ନେବେ କିଲି କେଟା ଦିଅ ଆଉ ଛତୁଟା 10 ଟଙ୍କା 15 ଟଙ୍କା ରଖି ଲାଭ ଏଇଟା କମ୍ ହେଇଯିବ ନା ଏଇଟା ଆଉ କିଲୋ ନେଲେ ହେବନି ନା? ଟେଷ୍ଟ ବଢ଼ିଆ। ଏ ଯେଉଁ ଥଣ୍ଡା ପଡ଼ିଯିବ ନା ପୂଜା ପରେ ଥଣ୍ଡା ପଡ଼ିଯିବ ତାପରେ ରେଟ୍ ଆହୁରି ପଡ଼ିଯିବ। ହଁ ଛାଡ଼ି ଦେ ଗୋଟେ 12 ଗ୍ରାମ ହେଇଗଲା ଅଧିକ କିଲେ ହବ ନାହିଁ 12 ଗ୍ରାମ ଅଧିକା ହେଇଗଲା ପାଣି ଟିକେ ମାରିଦେ ପାଣି ନେ ମୋର ଭାଇ 200 ଟଙ୍କା ଅଛି ତାକୁ ତୁ ବି ନେବୁ ନା ମୋର 200 ଟଙ୍କା ଅଛି ତାକୁ मसला पूरा बुझा गया है अब चिकन डालने जा रहे हैं चिकन डाल दिया गया है नमक लगा जा रहा है କିଏ ଦର୍ଶକ ବନ୍ଧୁ ଆଗରେ ଭୀଷଣ ବର୍ଷା ଏତେ ଜୋର ବର୍ଷା ଯେ ବାପରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେଇଛି। ଭଲ ଲାଗୁନ ଏଇପଟଟା ନା ସ୍ପିଡ୍ ନୁହେଁ ଟିକେ ମାରିବୁ ଆପଣଙ୍କର ଆସ୍ତେ ଆସ୍ତେ ବର୍ଷା ହେଉଛି ଧୀରେ ଧୀରେ ହେବ ଆଉ ସିଏ ଅଟୋମେଟିକ୍ ଚାଲିବ ବେଶୀ ବର୍ଷା ହେଲେ ଅଟୋମେଟିକ୍ ଯାକ ଚାଲିଲା ବନ୍ଦ କରିଦେବେ ଅଟୋମେଟିକ୍ ଚାଲିବ ନା ବନ୍ଦ କରିଦେଲେ ଚାଲିବ ଏତେ ବର୍ଷା ହେଉଛି ଆସ୍ତେ ଆସ୍ତେ ବଡ଼ ବର୍ଷା ଦେଖ ଆସ୍ତେ ଆସ୍ତେ ହେଉଛି ନା ଯେତେ ଜୋରସେ ବର୍ଷା ହେବ ବଡ଼ ସେ ଚାଲିବ ଚାଲିଲା ଦେଖିଲ ଆଉ ଜୋରସେ ଦେଇଦେ ନା ଗାଁ ଚାଲିବ କାଚଟା ସବୁ ଦାଗ ହେଇଯିବ ଦାଗ ହେଇଯିବ ନା ନୂଆ ନୂଆ ଗାଡ଼ି ଚଲେଇଲେ ଏଇଟା ହାତ ମାରିଯାଏ ଦାଗ ହେଇଯିବ ଦେଖନ୍ତୁ କେଉଁ ମାତ୍ରାରେ ବର୍ଷା ହେଉଛି ବାପରେ ବାପ ପୁରା ଏକଦମ ଘଡ଼ଘଡ଼ି ସହିତ ପୁରା ଢାଳି ଦେଉଛି ପୁରା ଏକଦମ ବର୍ଷା ପୁରା ଏକଦମ ଟାଙ୍କିରେ ଆମେ ଛିଡ଼ା ହେଇଛୁ ପୁରା ଏକଦମ ହାଲତ ଖରାପ ପୁରା ବର୍ଷାର କେତେ ତାରିଖ ଆସୁଛନ୍ତି କହିଲେ 12 ତାରିଖ ସରିଗଲା ଏବେ ପୁରା ଅଛନ୍ତି ବସିକି ଖାଇବା તમારી ફોટો ઉઠાવી હે કોણ કરવાની કાંઈ କିଛି ଖରାପ କରୁଛୁ ନା
ୟୁଟ୍ୟୁବରେ ଛାଡ଼ିଦେବ। ଛାଡ଼ା ହେଉଛି ବା ୟୁଟ୍ୟୁବରେ ଛଡ଼ା ହବ। ଭିଡ଼ିଓ ଖାଲିଟା କରୁଛି ନା ୟୁଟ୍ୟୁବ ଫେସବୁକ୍ ଇନଷ୍ଟାଗ୍ରାମ ସବୁଆଡ଼େ ଦେଖିବି। ଭାଇ ଭାଇରାଲ ହବ। ଦରକାର ନାହିଁ। ଯେଉଁ ରେଟ୍ରେ ବର୍ଷା ହେଉଛି ଭିଡ଼ିଓ ଇନଷ୍ଟାଗ୍ରାମ ସବୁ ମାନେ ଆଉ ଯଦି ଆଗକୁ ଲମ୍ବା କରିଯାନି କାରଣ ବହୁତ ବର୍ଷା ହେଉଛି ମୋବାଇଲ ଅସୁବିଧା ହେଇଛି। ମୋମୋ ଖାଇବ? ନାଇଁ ନାଇଁ ଯିବା ଖେଳିବ ଭାବିଲା ବେଳେ ଆମେ ଦି ଭାଇ ଗାଡ଼ିରେ ମୋମୋ କରିଦେବ। ଗୋଟେ ପରିଶ୍ରମ